ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଯେତେ ବାଟ ଯିବୁ, ପୁଣି ତୁ ଫେରିବୁ ଏହି ସଂସାରରୁ ଜିତି। ଜଗନ୍ନାଥ ନାମ ତୁଣ୍ଡରେ ଧରି ତୁ ନିଜେ ବଢାଉଛୁ ଖ୍ୟାତି। ଯଦି କୌଣସି ବ୍ୟକ୍ତି ସବୁବେଳେ ଆପଣଙ୍କୁ ପ୍ରଶଂସା କରୁଛି, ଆପଣ ଯୋଉଠି ଯାହା କହିଲେ ବି ସବୁବେଳେ ସେ ପ୍ରଶଂସା କରୁଛି, ଆପଣ ତା ପ୍ରତି ଟିକେ ସତର୍କ ରହିବେ। ଯିଏ ଆପଣଙ୍କ ପାଖରେ ସବୁବେଳେ ଆପଣଙ୍କ ପ୍ରଶଂସା କଥାବାର୍ତ୍ତା କରୁଛି ଆଉ ଅନ୍ୟ ଲୋକର ନିନ୍ଦା କରୁଛି, ଆପଣ ଜାଣିନେବେ ଯେ ଯେତେବେଳେ ସେ ଅନ୍ୟ ଲୋକ ସାଙ୍ଗରେ ମିଶୁଛି, ସେ ସବୁବେଳେ ଆପଣଙ୍କ ନିନ୍ଦା ସେ କରୁଥିବ। ତା କାମ ହେଲା ସେଇଆ। ସମାଜ ପାଇଁ ତ ସେ ଲୋକ କେବେ ବି ଠିକ ନୁହେଁ ଆଉ ଆପଣଙ୍କ ନିଜ ପାଇଁ ସେ ବିଲକୁଲ ଠିକ ନୁହେଁ। ସମାଜକୁ ତ ଆମେ ବଦଳେଇ ପାରିବାନି, କିନ୍ତୁ ନିଜ ପ୍ରତି ତ ସତର୍କ ରହିପାରିବା। ଯିଏ ଆପଣଙ୍କର ପ୍ରକୃତ ବନ୍ଧୁ ଥିବ, ସେ କେତେବେଳେ ବି ଚାହେଁନି ଯେ ଆପଣ ସମାଜରେ ଅପଦସ୍ଥ ହୁଅନ୍ତୁ, କୋଉଠି କଥାବାର୍ତ୍ତାରେ ଛନ୍ଦି ଯାଆନ୍ତୁ, ଆପଣଙ୍କ କଥାବାର୍ତ୍ତାରେ କେହି ଅସନ୍ତୁଷ୍ଟ ହୁଅନ୍ତୁ। ସେ ସବୁବେଳେ ଆପଣଙ୍କ ଭୁଲକୁ ଭୁଲ କହିଥିବ, ଆପଣଙ୍କ ଠିକ କି ଠିକ କହୁଥିବ। କିନ୍ତୁ ଯିଏ ସବୁବେଳେ ପ୍ରଶଂସା କରୁଛି, ସେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛି, ମୌକା ଖୋଜୁଛି ଯେ କୌଣସି ଜାଗାରେ ଆପଣ ଏମିତି ଗୋଟେ ମନ୍ତବ୍ୟ ଦିଅନ୍ତୁ ଆଉ ଲୋକମାନେ ଆପଣଙ୍କୁ ଖରାପ ଭାବନ୍ତୁ, ସେ କଥାକୁ ଧରି ପକାନ୍ତୁ ଆଉ ଆପଣ ଅପଦସ୍ଥ ହେଇଯାଆନ୍ତୁ। ସେଥିପ୍ରତି ପୁରା ସତର୍କ ରହିବେ। ଧୀରେ ଧୀରେ ତା ସାଙ୍ଗରେ ସମ୍ପର୍କ କମେଇ ଦେବେ ଆଉ ଯେତିକି ସମୟ କଥାବାର୍ତ୍ତା ହେବେ, ବହୁତ କମ୍ କଥାବାର୍ତ୍ତା ହେବେ। ତାକୁ କଥାବାର୍ତ୍ତା କରିବା ପାଇଁ ବେଶୀ ମୌକା ଦେବେ। ଆପଣ ବିଲକୁଲ ବେଶୀ କିଛି କହିବେ ନାହିଁ। ତାପରେ ସେ ଯେତେବେଳେ ବେଶୀ କଥାବାର୍ତ୍ତା କରିବା ଆରମ୍ଭ କରିବ, ଆପଣ କଥାବାର୍ତ୍ତା କରିବା କମେଇ ଦେବେ। ସେ ଧୀରେ ଧୀରେ ଏମିତି ଦି ଚାରି ଥର ଗଲା ପରେ ସେ ବୁଝିଯିବ ଯେ ଆପଣ ଆଉ ତା ସାଙ୍ଗର ଆଗ ଭଳିଆ ମିଶୁନାହାନ୍ତି। ସେଥିପ୍ରତି ସିଏ ବି ଆପଣଙ୍କ ପ୍ରତି ଯେତିକି ଆପଣଙ୍କ ମିଶିବା କଥା ମିଶିବ ଆଉ ପର ଚର୍ଚ୍ଚା ବି ଧୀରେ ଧୀରେ କମେଇ ଦବ ଆଉ ଆପଣଙ୍କୁ ବାସ୍ତବ କଥାବାର୍ତ୍ତା କରିକି ଫିର ସେ ଆଗକୁ ପଳେଇବ। ସେଥିପ୍ରତି ପୁରା ଧ୍ୟାନ ଦେବେ, କିନ୍ତୁ ନିଜକୁ ନିଜେ ଆପଣ ନିଜେ ଠିକ ରହିବା ଦରକାର। ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।